ମୋ ନାଁ ସୁମିତ ମହାନ୍ତି ମୁଁ ଲଣ୍ଡନରୁ ଆସିଛି ମୋର ହେୟାର ଫଲ ଲଗଭଗ ଲାଷ୍ଟ 5 ବର୍ଷ ହେଲାଣି ହଉଛି ଆଗରୁ କଣ ହଉଥିଲା ନା ମୁଁ ଯେତେବେଳେ କିଛି ପାର୍ଟିକୁ ଯାଉଥିଲି କି କିଛି ଫଙ୍କସନକୁ ଯାଉଥିଲି ଫଟୋଜ ଉଠେଇଲା ବେଳେ ମତେ ବହୁତ ଅସୁବିଧା ହଉଥିଲା କାରଣ ମୁଁ ତାପରେ ଦେଖୁଥିଲି କି ମୋର ଚୁଟିଟା ବହୁତ କମ୍ ଅଛି ଫୋର୍ ହେଡ୍ରୁ କାଫି ଚୁଟିଟା ଖସି ଖସି ଗଲା ଲାଷ୍ଟ 3-4 ଇୟର୍ସରେ ପଛ କ୍ରାଉନଟା ସେ ଚୁଟିଟା ବି ପୁରା ମାନେ ବ୍ଲାଙ୍କ ହେଇଗଲା ଧୀରେ ଧୀରେ ହେଇକି ଚୁଟି ଫଲ୍ଟା ପୁରା ମାନେ ମୋର ନିଜ ପର୍ସନାଲ ଲାଇଫର କନଫିଡେନ୍ସକୁ ମତେ ଅସୁବିଧା କରିଥିଲା ଆଉ ସେଥିପାଇଁ ମୁଁ ଗୋଟେ ଡିସିସନ୍ ନେଲି କି ଯଦି ଟ୍ରାନ୍ସପ୍ଲାଣ୍ଟେସନଟା ସକ୍ସେସ ହେଇପାରୁଛି ଆଜିକା ଡେଟ୍ରେ ତାହେଲେ ମୁଁ କ'ଣ ପାଇଁ ନ କରିବି ତାପରେ ମୁଁ ମୋର ଫ୍ରେଣ୍ଡ ବିମଲ ମିଟ୍ କଲି ଆଉ ସିଏ ମତେ ରେକମେଣ୍ଡ କଲେ କି ଚେଚୁଆଇ କ୍ଲିନିକ ଭୁବନେଶ୍ୱରରେ ମୁଁ ନିଜେ ତାଙ୍କର ଦେଖିଛି କି କେମିତି ଟ୍ରାନ୍ସପ୍ଲାଣ୍ଟେସନଟା ବହୁତ ଭଲସେ ହେଲା ଭଲ ଚୁଟି ହେଲା ସେଥିପାଇଁ ମୁଁ ସାର୍ଙ୍କ ସହିତ ଆପଏଣ୍ଟମେଣ୍ଟ ନେଇକି ମୁଁ ନିଜେ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଆସିଛି ମୁଁ ଏବେ ରେଡି ଅଛି ମୋ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ପାଇଁ ଡକ୍ଟରଙ୍କ ସହିତ ବ୍ଲଡ୍ ଟେଷ୍ଟ ରିଜଲ୍ଟସ ଡିସ୍କସ୍ କରାହେଇଯାଇଛି ସବୁ ଠିକ୍ ଅଛି ଟ୍ରିମିଂ ହେଇସାରିଛି ହେୟାର ଲାଇନ୍ ଆପଣମାନେ ଦେଖିପାରୁଥିବେ ହେୟାର ଲାଇନ୍ ଡ୍ର ହେଇଯାଇଛି ଆଉ କେତେଟା ଗ୍ରାଫ୍ସ ଲାଗିବ ସେଇ ହିସାବରେ ଡିସିସନ୍ ନିଆ ହେଇଯାଇଛି ଆଇ ଏମ୍ ରିଏଲି ଲୁକିଂ ଫରୱାର୍ଡ ଟୁ ଦ ସର୍ଜରୀ ନାଉ ବର୍ତ୍ତମାନ ମୋର 50% ଅଫ୍ ସର୍ଜରୀ ଡେ 1 ର ସରିଗଲା ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ବହୁତ ଭଲ ରହିଛି ଏବେ ମୁଁ ଲଞ୍ଚ ବ୍ରେକ୍ରେ ଅଛି ଆଉ ୟା ପରେ ମୋର ସେକେଣ୍ଡ ହାଫ୍ ଚାଲିବ ଫାର୍ଷ୍ଟ ହାଫ୍ର ଏକ୍ସପିରିଏନ୍ସ ରହିଲା କି ଯେତେବେଳେ ଇନିସିଆଲ ଲୋକାଲ ଆନେସ୍ଥେସିଆ ଦେଲେ ତ ଜଷ୍ଟ ବାକି ସର୍ଜରୀଟା ବହୁତ ପେନ୍ଲେସ୍ ଥିଲା ତ କିଛି ଅସୁବିଧା ନାହିଁ ବର୍ତ୍ତମାନ ମୋର ଡେ 1 ର ଟ୍ରାନ୍ସପ୍ଲାଣ୍ଟେସନ ଫିନିସ୍ ହେଇଛି ଆରାଉଣ୍ଡ 2700 ଗ୍ରାଫ୍ସ ଏଇ ଫ୍ରଣ୍ଟ ସାଇଡ୍ରେ ଲାଗିଛି ଡୋନର୍ଟା ପଛପଟୁ ଆସିକି ଲାଗିଛି ହାଫ୍ ସେଠୁ ଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ମୋତେ ପେନ୍ ଲାଗିନି ଯେତେବେଳେ ଯାହା ଇନିସିଆଲ ପେନ୍ ଲାଗିଥିଲା ଯେତେବେଳେ ଆନେସ୍ଥେସିଆ ଲାଗିଥିଲା ସେ ଯେଉଁ ନିଡ଼ିଲର ପ୍ରିକ୍ ଯୋଗୁଁ ଓଭରଅଲ୍ ଦ ପ୍ରୋସେସ୍ଟା କିଛି ବି ମାନେ ମୋତେ ପେନ୍ଫୁଲ୍ ଜମା ବି ନଥିଲା ପେନ୍ ଫ୍ରି ଥିଲା ଆଇ ଏମ୍ ଲୁକିଂ ଫରୱାର୍ଡ ଟୁ ଡେ 2 ଯେଉଁଠିକି ମୋର କ୍ରାଉନ୍ ପାର୍ଟ କମ୍ପ୍ଲିଟ୍ ହେବ କାଲି ଆଜି ଡେ 2 ମର୍ଣ୍ଣିଂ ସେସନ୍ରେ ମୁଁ ଆସିଛି ଆଜି ମୋର ସେକେଣ୍ଡ ଡେ ର ଟ୍ରାନ୍ସପ୍ଲାଣ୍ଟେସନ କଣ୍ଟିନ୍ୟୁ ହେବ ଯେଉଁଠି ମୋର କ୍ରାଉନ୍ ପୋର୍ସନ୍ଟା ଆଜି ଟ୍ରାନ୍ସପ୍ଲାଣ୍ଟ ହେବ ବର୍ତ୍ତମାନ ମୋର ବ୍ୟାଣ୍ଡେଜ୍ ରିମୁଭାଲ କମ୍ପ୍ଲିଟ୍ ହେଲା ହେଡ୍ଟା ବି ସାମ୍ପୁ ହେଲା ମୋତେ ଏକ୍ସପ୍ଲେନ୍ କଲେ କରିବାର ଅଛି ପୋଷ୍ଟ ବ୍ୟାଣ୍ଡେଜ୍ ରିମୁଭାଲ ଯେମିତିକି ସାମ୍ପୁ କରିବାର ଅଛି ଆଫ୍ଟର 3 ଡେଜ୍ ତାପରେ ଏଭ୍ରି 15 ମିନିଟ୍ସ ଗୋଟେ ଆର୍ଏଲ୍ ସ୍ପ୍ରେ କରିବାର ଅଛି ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି ଆପଣ HHYକୁ ଆସନ୍ତୁ ଭୁବନେଶ୍ୱର ଗୁଆହାଟି ଆଉ ମୁମ୍ବାଇରେ ଅଛି ଆପଣ ଅନଲାଇନ୍ ବି ତାଙ୍କ ୱେବସାଇଟ୍ରେ ଯାଇକି ଦେଖିପାରିବେ ଆଉ କଣ୍ଟାକ୍ଟ କରିପାରିବେ ଆଉ ଭିଡ଼ିଓ ଆପଏଣ୍ଟମେଣ୍ଟ ବି ମୋର ହେଇଥିଲା ଭିଡ଼ିଓ କଲ୍ ଇନିସିଆଲି ସାର୍ଙ୍କ ସହିତ ହେଇଥିଲା କ'ଣ ପାଇଁ ମୁଁ ଲଣ୍ଡନରେ ରୁହେ ସେଇଟା ବି ଗୋଟେ ଫାଇଦା ଅଛି ଆପଣ ଇନିସିଆଲ ଆପଏଣ୍ଟମେଣ୍ଟ ଇଟ୍ କ୍ୟାନ୍ ବି ଅନ୍ ଜୁମ୍ ଅର୍ ଭିଡ଼ିଓ କଲ୍ ହ୍ୱାଟ୍ସଆପ୍ କଲ୍ ଥ୍ୟାଙ୍କ ୟୁ ହ୍ୟାଲୋ ଫ୍ରେଣ୍ଡସ୍ ମୋର 10 ଡେଜ୍ କମ୍ପ୍ଲିଟ୍ ହେଇସାରିଲାଣି ବ୍ୟାଣ୍ଡେଜ୍ ରିମୁଭାଲର ଆଉ ଆପଣମାନେ ଦେଖିପାରୁଥିବେ କେମିତି ଟିକେ ଟିକେ ହେୟାର ଗ୍ରୋଥ୍ ହେଇଛି ଓଭରଅଲ୍ ଯାହା ମୋର ହିଲିଂ ପ୍ରୋସେସ୍ଟା ଅଛି ସେଇଟା ବହୁତ ଭଲ ହେଇଛି କିଛି ଇନଫେକ୍ସନ୍ ନାହିଁ ଡେଲି ବେସିସ୍ରେ ମୋତେ ଫଲୋଅପ୍ କରୁଥିଲେ ପୋଷ୍ଟ ସର୍ଜରୀ କେୟାର୍ଟା ବହୁତ ସାଟିସ୍ଫାକ୍ଟ୍ରି ରହିଛି ଓଭରଅଲ୍ ଆଇ ଏମ୍ ରିଏଲି ସାଟିସ୍ଫାଏଡ୍ ତ ମୁଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି HHY ଯେବେ ବି ଆପଣ ଭୁବନେଶ୍ୱର ଆସୁଛନ୍ତି ଗୁଆହାଟୀ ଯାଉଛନ୍ତି କି ମୁମ୍ବାଇରେ ସାର୍କୁ କଣ୍ଟାକ୍ଟ କରିବେ ଆଉ HHYରେ ନିଜର ଟ୍ରାନ୍ସପ୍ଲାଣ୍ଟେସନ୍ କରିବେ ଥ୍ୟାଙ୍କ ୟୁ